আম ভিডৰ যে আপোনাক কয় গোটেই টকা কি কয়ন গুপ্ত উপায় যদি এয়া কৰি নিশ্বাস ৰখত না কেৱল আপোনাক আৰ্থিক কষ্টৰ মুক্তি মিলি থাকে ইদ্বাৰা আপোনাৰ জীৱনৰে ধন চাৰি দিগুৰু আচিব লাগি থাকে মা লক্ষ্মী আশীৰ্বাদ আৰু বৰদান প্ৰাপ্তি হৈ থাকে ফ্রেন্ডস কুহযায় চন্দ্রগ্রহণ সময় করা উপায় বৃথা হয়েনায় কারণ এই চন্দ্রগ্রহণের দেড়শো বর্ষ পরে এক অদ্ভুত মহা সংযোগ বনুছি যে কারণর আপনার যে উপায় করতে তো তাহা হাজার গুণ লাভপ্রা্তি হয়ে ফ্রেন্ডস আপনার দেখি যে ঘর পর্যন্ত মাঙ্গলিক কার্য হয়ে থাকে পূজা পাঠ হয়ে মন্দিরে পূজা পাঠ হওয়া সময় তো এই পূজা কু টাকিয়া কয়েন আরম্ভ করাই থা এবং মাতা মা

দৰিদ্ৰতা গৰীব জীৱন সমস্যা দূৰ হৈ থাকে আৰু মা লক্ষ্মীৰ আশীৰ্বাদ প্ৰাফি হৈ থাকে ঘৰে ধন অনৰ কম কে নাই ফ্ৰেণ্ডছ এই চন্দ্ৰগ্ৰহণ সময়ৰ একোশি প্ৰকাৰৰ শুভযোগ বনুৰি ত এই সময়ত কৰা যাওঁ উপায় বহুত লাভ দি থাকে ফ্ৰেণ্ডছ্ৰহণ যেবে লাগি থাকে তো গ্ৰহৰ সেনাপতি মংগল শনি সূৰ্য ৰাহু সামনা চামনি হৈ থাকে কোৱা যায় এই সময় যে কৰি তো এর ফল হাজার গুণ লাভ মিথ এবং আপনার দেখি বা শুনে যেতে বি তািক থাকে তো সে পুরা বর্ষ চন্দ্রগ্রহণ কুকি রই থে অপেক্ষা করি রই থে কুয়া যায় চন্দ্রগ্রহণ সময় তান্ত্রিক মানে নিজের পূজা পাঠ তুরন্ত আরম্ভ করে কারণ সেমান জনা থাকে যে এই সময় করা পূজা পাঠ বা উপায় কেবি বিফল হয়েন গোটি কথার ধ্যান রাখবে দুনিয়াতে যেতে বি কটিপতি লোক মানে এমিটি খালি খালি কোটিপতি হয়ে যায় না সে চন্দ্রগ্রহণ সূর্যপর পূর্ণিমা একাদশী তথা যেতে বি শুভ পাবন পর্বরে কিছু না কিছু উপায় এমানে করে থাকে যাদারা সেই উপায়র পুরা জীবন মিলে থাকে তো ফ্রেন্ডস যদি আপনারি গোটিয়ে টঙ্কা কি কয়েন র এই উপায় নিতে যা আমি এই ভিডিওরে আপনার কেবু তো এদারা আপনার বিলকুল ধনবান হয়ে পে ধনবান হবার কেবি অটকাই পেঁ বিলকুল আপনার ধনলক্ষ্মী প্রাপ্তি হব পূর্ণিমা রাতে রেবে চন্দ্রগ্রহণ লাগি থাকে তো এর বহুতই খাস মহত্ব বড়ি যাই এবং পাঁচ মই দু ଶୁକ୍ରବାର ଦିନ ଚନ୍ଦ୍ରଗ୍ରହଣ ଓ ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଏକା ସାଙ୍ଗରେ ପଡ଼ିବାକୁ ଯାଉଛି ତ ଏଥିପାଇଁ ଆଜିର ଏହି ଭିଡ଼ିଓରେ ଏକ ଟଙ୍କା କଏନର ସେହି ଗୁପ୍ତ ଉପାୟ କହିବାକୁ ଯାଉଛି ଯାହାକୁ ଆପଣ ସେହି ସମୟରେ କରିନିଅନ୍ତି ତ ଫ୍ରେଣ୍ଡସ୍ ବିଶ୍ୱାସ ରଖନ୍ତୁ ଆପଣଙ୍କ ଜୀବନକୁ ବଦଳାଇକି ରଖିଦେବ ବଦଳାଇବାରେ କେହି ବି ରଖିପାରିବେ ନାହିଁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ହେବ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ହିଁ ସଫଳତା ମିଳିବ ଅଧିକରୁ ଅଧିକ ଉନ୍ନତି କରିବେ କାରଣ ଏହି ଉପାୟ ଦ୍ୱାରା

ପୁରା ଶ୍ରଦ୍ଧା ଓ ପୁରା ବିଶ୍ୱାସର ସହ ଏ ଭିଡ଼ିଓକୁ ଟିକିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଯେ ମା' ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ତ ଏହି ଚନ୍ଦ୍ର ଗ୍ରହଣ ପାଞ୍ଚ ମଇ ଶୁକ୍ରବାର ଦିନ ଲାଗିବାକୁ ଯାଉଛି ଏହି ଗ୍ରହଣ ରାତି ଆଠଟା ଚଉରାଳିଶ ମିନିଟ୍ରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ଗୋଟେ ବାଜି ଏକ ମିନିଟ୍ରେ ସମାପ୍ତ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ ଚାରି ଘଣ୍ଟା ସତର ମିନିଟ୍ ପର୍ଯ୍ୟନ୍ତ ରହିବ କିନ୍ତୁ ସବୁଠାରୁ ଜରୁରୀ କଥା ହେଉଛି ଯେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ନଅ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ ଅର୍ଥାତ୍ ଏଗାରଟା ଚଉରାଳିଶ ମିନିଟରୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଆରମ୍ଭ ହୋଇଯିବ ତ ଆପଣଙ୍କୁ ଆମେ ଯେଉଁ ଉପାୟ କହିବୁ ତ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟରେ କରିବାକୁ ପଡ଼ିବ ଏବଂ ଏହି ସମୟରେ କରିଥିବା ଉପାୟ ଆପଣଙ୍କ ଜୀବନକୁ ଚେଞ୍ଜ କରିକି ହିଁ ରଖିଦେବ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ନଷ୍ଟ କରିଦେବ ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ ଏବଂ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ ତ ଏବେ ଆସନ୍ତୁ ସେହି ଉପାୟମାନ ବିଷୟରେ ଜାଣିବା ସର୍ବପ୍ରଥମ ଉପାୟ ହେଉଛି ରାହୁ କେତୁର ଦୁଷ୍ଟ ପ୍ରଭାବକୁ ସମାପ୍ତ କରିବା ପାଇଁ ମହା ଉପାୟ ফ্রেন্ডস গোটিয়ে কথার ধ্যান রাখবে যে কৌশি ব্যক্তিকে রাহু কেতু কষ্ট দিয়ে বা দোষ লাগি থাকে তো সেই ব্যক্তি জীবন বহুত ভয়ানক দুষ্ট প্রভাব দেখব এদারা আর্থিক স্থিতি খারাপ হয়ে যাই থাকে এবং প্রত্যেক কাজে সফলতা মিলে থাকে সবু সমস্যা আসি থাকে তো এপ্রি এক মহা উপায় কিন্তু যাক চন্দ্রগ্রহণ ও পূর্ণিমা দিন রাতে পারপারে এবং আপনার ରାହୁ କେତୁ ବିଲକୁଲ ଠିକ୍ ହେଇଯିବେ ରାହୁ କେତୁଙ୍କ ଦୋଷ ଦୂର ହୋଇଯିବ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେତେବେଳେ ଚନ୍ଦ୍ରଗ୍ରହଣର ସୂତକ କାଳ ଆରମ୍ଭ ହେବ ଅର୍ଥାତ୍ ଏଗାରଟା ଚଉରାଳିଶ ମିନିଟ୍ରେ ପାଞ୍ଚ ବଜ ଶୁକ୍ରବାର ଦିନ ତ ଆପଣଙ୍କୁ ସ୍ନାନ ଆଦି ସାରି ଆପଣଙ୍କ ପୂଜା ଘରକୁ ଆସିବାକୁ ପଡ଼ିବ ଏବଂ ସେହି ପୂଜା ଘରେ ଗୋଟିଏ ଲାଲ କପଡ଼ା ରଖନ୍ତୁ ଏବଂ ଲାଲ କପଡ଼ା ଉପରେ ଗୋଟିଏ ମୁଠା ଲବଙ୍ଗ ରଖିଦିଅନ୍ତୁ ଏବଂ ଏହାପରେ ଗୋଟିଏ ପରିଷ୍କାର ଟଙ୍କା କିଆ କଏନ୍ଟେ ରଖନ୍ତୁ ବାସ୍ ଏତିକି ଆପଣଙ୍କୁ କରିବା ପରେ ସେଠୁ ଆପଣ ପଳେଇ ଆସନ୍ତୁ ତ ତା ପରଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେହି ଲବଙ୍ଗ ଏବଂ କଏନ୍ଟିକୁ ଉଠାଇବା ପୂର୍ବରୁ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତୁ ଯେଉଁଠି ଆପଣ କଏନ୍ ଏବଂ ଲବଙ୍ଗ ରଖିଛନ୍ତି ଦୀପ ଜଳାଇବା ପରେ ସେହି ଲାଲ କପଡ଼ାରେ ଲବଙ୍ଗ ଏବଂ କଏନ୍କୁ ଗୋଟିଏ ପୁଟୁଳି ବନାଇ ଦିଅନ୍ତୁ ଏବଂ ଏହାକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ କେବଳ ଏତିକି ଆପଣଙ୍କୁ କରିବାକୁ ପଡ଼ିବ ଏହି ଛୋଟ ଉପାୟକୁ କରିବା ପରେ ଆପଣ ନିଜେ ଦେଖିବେ ଆପଣଙ୍କର ରାହୁ କେତୁଙ୍କର ଯେଉଁ ଖରାପ ଦୃଷ୍ଟି তো তাহ আপোনাৰ ভাল হৈ যাব অৰ্থাৎ ৰাহুকেতুকৰ দোষ দূৰ হৈ যাব আপোনাৰ যোনবি নিৰ্ণয় নেবে সফলতা মিলিব তেবাৰিতীয় উপায় হ'ল ধন প্ৰাফি ৰ মহ উপায় ফ্ৰেণ্ডছ ইমি উপায় অটে যা কে বিফল হৈ নাথাকে ত এই উপায় কেমি কৰবে বহুত ধ্যান চে শুন আপোন এই উপায়ক সূৰ্য অস্ত হেবাৰে କରିବାକୁ ପଡ଼ିବ ଅର୍ଥାତ୍ ପାଞ୍ଚଟା ତିରିଶ ମିନିଟ୍ ସମୟରେ କରିବାକୁ ପଡ଼ିବ ଅର୍ଥାତ୍ ପ୍ରଦୂଷ କାଳ ସମୟରେ ଏହି ଉପାୟକୁ ଆପଣଙ୍କୁ କରିବାକୁ ପଡ଼ିବ ପ୍ରଥମେ ଆପଣ କୌଣସି ପିତ୍ତଳର ପାତ୍ର ନେଇ ନିଅନ୍ତୁ ଧ୍ୟାନ ରଖିବେ ପିତ୍ତଳ ପାତ୍ର ବ୍ୟତୀତ କୌଣସି ଅଲଗା ପାତ୍ର ନେଇପାରିବେ ନାହିଁ ତ ଗୋଟିଏ ପିତ୍ତଳ ପାତ୍ର ନିଅନ୍ତୁ ସେଥିରେ ଗଙ୍ଗାଜଳ ଭରି ଦିଅନ୍ତୁ ଏବଂ ସେହି ଗଙ୍ଗାଜଳରେ ଗୋଟିଏ ଟଙ୍କା କିଆ କଏନ୍ ପକାଇ ଦିଅନ୍ତୁ ଏବଂ ଏହି ପାତ୍ରକୁ ଏମିତି ଜାଗାରେ ରଖନ୍ତୁ ଯେପରିକି ଚନ୍ଦ୍ରମାଙ୍କର କିରଣ ସମ୍ପୂର୍ଣ୍ଣ ଭାବରେ ପଡ଼ିପାରିବ ଘରର ଛାତ ଉପରେ ରଖିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ କିରଣ ପଡ଼ିବା ଉଚିତ ଚନ୍ଦ୍ରଗ୍ରହଣ ରାତି ପରେ ଅର୍ଥାତ୍ ଛଅ ମଇ ଶନିବାର ଦିନ ସେହି ପାତ୍ରକୁ ନେଇ ଆସନ୍ତୁ ଏବଂ ସେଥିରୁ ଟଙ୍କା କିଏ କଏନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଏହି କଏନ୍କୁ କୌଣସି ଲାଲ କପଡ଼ାରେ ରଖିକି ବାନ୍ଧି ନିଅନ୍ତୁ ଏବଂ ଏହି ପୋଟଳୀକୁ ତେଜରୀରେ ଦକ୍ଷିଣ ଦିଗକୁ ରଖିଦିଅନ୍ତୁ ଅର୍ଥାତ୍ ଧନ ରଖୁଥିବା ସ୍ଥାନରେ ସେହି ସ୍ଥାନର ଦକ୍ଷିଣ ଦିଗକୁ ରଖନ୍ତୁ ଏହାଦ୍ୱାରା ଆପଣ ନିଜେ ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସ୍ଥିତି ঠিক হৈ যাব মাতি লক্ষ্মীক কৃপা দৃষ্টিটো আপোনাৰ জীৱনত সমস্ত মাৰ্গৰু ধন আচাৰ লাগিব ধন আচিব সেই বৃদ্ধি হ'ব এই উপায়ক কৰিব জমা ভুল এয়া বহুত হি প্ৰভাৱশী উপায় অটে এই উপায় দ্বাৰা আপোনাৰ জীৱনক আপোনাৰ ভাগ্যক চেঞ্জ কৰক ৰখিদেৱ এতিয়া বিল্ক সন্দেহ নাই তাৰপিছত উপায় হ'ব বন্দ ৰ বেপাৰ কোনোবা ପୁନଃ ଆରମ୍ଭ କରିବା ପାଇଁ ମହା ଉପାୟ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବନ୍ଦ ହୋଇଯାଇଥିବା ବେପାର ପୁଣି ଥରେ ଚାଲୁ ହୋଇଯାଉ ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏଗାରଟା ଚଉରାଳିଶ ମିନିଟ୍ରେ ଚନ୍ଦ୍ରଗ୍ରହଣ ସୂତକ କାଳ ଆରମ୍ଭ ହୋଇଯିବ ଆପଣ ଯେକୌଣସି ପୂଜା ଘରକୁ ଯାଆନ୍ତୁ ଏବଂ ଯିବା ପରେ ଆପଣ ତା ପୂର୍ବରୁ ଛଅଟି ଗାୟତ୍ରୀ ସୂତା ବଣ୍ଡେଲକୁ କିଣିକି ଆଣିବାକୁ ପଡ଼ିବ ଏବଂ ସେହି ଛଅଟି ଗାୟତ୍ରୀ ସୂତାର ବଣ୍ଡେଲକୁ ପୂଜା ଘରେ ରଖିଦିଅନ୍ତୁ ବାସ୍ ଏତିକି କରିବା ପରେ ସେହି ପୂଜା ଘରେ ରଖିବା ପୂର୍ବରୁ ଗୋଟିଏ ଦୀପ ଜଳାଇ ଦିଅନ୍ତୁ ଏବଂ ସେହି ଗାୟତ୍ରୀ ସୂତାର ବଣ୍ଡେଲ ଉପରେ ଗୋଟିଏ କଏନ୍ ରଖିଦିଅନ୍ତୁ ଏବଂ ସେହି ବଣ୍ଡେଲକୁ ତା ପରଦିନ ଉଠେଇକି ଅର୍ଥାତ୍ ଛଅ ମଇ ଶନିବାର ଦିନ ଉଠେଇକି ନେଇ ଆସନ୍ତୁ ଏବଂ ଏହାକୁ କୌଣସି ପୂଜା ସ୍ଥାନରେ ଦାନ କରିଦିଅନ୍ତୁ ସେହି ସୂତା ଏବଂ କଏନ୍କୁ ଦାନ କରିଦିଅନ୍ତୁ ଫ୍ରେଣ୍ଡସ୍ ଏହି ଉପାୟକୁ କରିବା ପରେ ଆପଣଙ୍କର ବନ୍ଦ ଥିବା ବେପାର ପୁଣି ଥରେ ଆରମ୍ଭ ହେବାକୁ ଲାଗିବ ସେହି ବେପାର ଏତେ ତେଜ୍ରେ ଚାଲିବ ଯାହାକୁ ଆପଣ କେବେ କଳ୍ପନା କରିନଥିବେ ବିଲକୁଲ ଏଥିରେ କୌଣସି ସନ୍ଦେହ ନାହିଁ ଏହା ହଣ୍ଡ୍ରେଡ଼୍ ପରସେଣ୍ଟ ଆପଣଙ୍କୁ ଲାଭ ଦେବ ତେବେ ଚତୁର୍ଥ ଉପାୟ ହେଉଛି ମନୋକାମନା ପୂରଣ କରିବାର ମହା ଉପାୟ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମନୋକାମନା ପୂରା ହୋଇଯାଉ ତ ଫ୍ରେଣ୍ଡସ୍ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଦେଖନ୍ତୁ ମନୋକାମନା ପୂରଣ କରିବା ପାଇଁ ଆମକୁ କାହା ପାଖକୁ ଯିବାକୁ ପଡ଼ିଥାଏ ଭଗବାନ ମହାରାଜ ହନୁମାନଙ୍କ ସ୍ମରଣକୁ ଯିବାକୁ ପଡ଼ିଥାଏ କାରଣ ଭଗବାନ ହନୁମାନଙ୍କର କୃପା ଆମକୁ ଯଦି ମିଳିଯାଏ ତ ସଂସାରରେ ଏମିତି କିଛି କାମନା ନାହିଁ ଯାହା କେବେ ପୂରଣ ନ ହେବ ତ ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି ପାଞ୍ଚ ମଇ ଶୁକ୍ରବାର ଦିନ ଲାଗୁଛି ତ ଏହି ଚନ୍ଦ୍ରଗ୍ରହଣ ସୂତକ କାଳ ସମୟରେ ପାଞ୍ଚଶହ ଗ୍ରାମ ଗୁଡ଼ କିଣିକି ନେଇ ଆସନ୍ତୁ ଏବଂ ଏହାକୁ କୌଣସି ଲାଲ ପୋଟଳୀରେ ରଖିଦିଅନ୍ତୁ ଏବଂ ଲାଲ ପୋଟଳୀରେ ରଖିବା ସମୟରେ ଗୋଟିଏ ଟଙ୍କା କିଆ କଏନ୍ ରଖିଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣର ତା ପରଦିନ ଅର୍ଥାତ୍ ଛଅ ମଇ ଶନିବାର ଦିନ ସେହି ପୁଟୁଲିକୁ ଉଠାଇ ନିଅନ୍ତୁ ଏବଂ ଯେକୌଣସି ହନୁମାନ ମନ୍ଦିରରେ ଦାନ କରିଦିଅନ୍ତୁ ଏହି ଉପାୟ ଯଦି ଆପଣ କରିନିଅନ୍ତି ତ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍ ଏହି ଉପାୟ କରିବା ପରେ ଆପଣଙ୍କର ଯେଉଁ ବି ମନୋକାମନା ରହିଛି ତାହାକୁ ଭଗବାନ ହନୁମାନଙ୍କୁ କୁହନ୍ତୁ ଏବଂ ଭଗବାନ ହନୁମାନଙ୍କ କୃପା ଦ୍ୱାରା ଆପଣଙ୍କର ମନୋକାମନା ଅବଶ୍ୟ ପୂରଣ ହେବ ତ ଏହି ଉପାୟ ବହୁତ ହିଁ চমৎকাৰী উপায় অটে বহুত হি প্ৰভাৱশী উপায় অটে তেণু এই উপায়ক নিশ্চিতভাৱে অৱলম্বন কৰোঁ দেখিব আপোনাৰ জীৱনৰ বহুত হি কিছু পৰিৱৰ্তন হৈ যাব নিশ্চিত হণ্ড্ৰেড পৰচেণ্ট লাভ দেৱ ত' ফ্ৰেণ্ডছ ভিডিঅ'টো কেমি লাগিলে লাইক কৰোঁ ভিডিঅ'টো বহুমাত্ৰু ত ফ্ৰেণ্ডছ ভিডিঅ'টো দেখি পাৰোঁ ধন্যবাদ